ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ସେହିଭଳି ଭାବରେ ଚଳିତ ବର୍ଷ ଧନ୍ଦାମୂଳକ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 71.49% ଏବଂ ଛାତ୍ରୀଙ୍କର ପାସ୍ ହାର 83.43%। ତ ଧନ୍ଦାମୂଳକ ସ୍ରୋତରେ ସର୍ବମୋଟ ପାସ୍ ହାର 77.62%। ଆମେ ଯଦି ସେଇଭଳି ଭାବରେ ସମୁଦାୟ ଶିକ୍ଷା ସ୍ରୋତ, କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ, ଏ ଚାରିଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%। ଯଦି ଆମେ ଦେଖିବା ଗତ ବର୍ଷ ତୁଳନାରେ, 2025 ମସିହାରେ ବାର୍ଷିକ ପରୀକ୍ଷା ଫଳର ହାର ଥିଲା 82.45% ଥିଲାବେଳକୁ ଚଳିତ ବର୍ଷ ତାହା 85.85%କୁ ବୃଦ୍ଧି ପାଇଛି। ଯଦି ମୋଟାମୋଟି ଦେଖିବାକୁ ଗଲେ, ଚଳିତ ବର୍ଷର ରିଜଲ୍ଟ ଗତ ବର୍ଷ ରିଜଲ୍ଟଠୁ ଭଲ ହେଇପାରିଛି। ଆଉ ନିଶ୍ଚୟ ଆମ ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କର ପ୍ରୟାସ ଫଳରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ର ବାର୍ଷିକ ପରୀକ୍ଷାକୁ ଯେଉଁମାନେ ଆପିୟର କରିଛନ୍ତି।